हेलो सांग मैंने जय जगन्नाथ आज आसी पुणी आ गए नुआ वीडियो नहीं तो वीडियोटी आरंभ करने पूर्व आपण मानक कही रखुच्छी तो आपण मैंने मो चैनल नुआ अच्छे तो प्लीज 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 मो चैनल को सब्सक्राइब करूँ वीडियो को लाइक करूँ कमेंट करूँ शेयर करूँ चलते हेल्ले आज वीडियो स्टार्ट करवा तो मुझे कोलथ डाली कर कोलथ डाली आमको बहुत भल लगे आम समस्ते खाऊ मो एक्चुअली छुआ मैंने कोलथ डाली भल पाती कि मो पुओ कोलथ डाली बहुत भल पाए छुआ मैंने कोलथ डाली देखले भल पाती कि मो पुओ कोलथ डाली से खाया भल पाए तो कोलथ डाली कर देती कोलथ डाली आम 3 जन जाक समस्त खाया भल पाऊ पटे नड़िया बरा तरकारी आज कर नड़िया बरा करके रखी एटा एक्चुअली तावारे भाजी किंतु छाणिले बहुत गुड़ा तेल पीब बोली मुझे तावार कर देछि तावार कले टिके कम तेल लगे तेल बुले बुले करदे कि छाणिले बहुत गुड़ा तेल मुझे चेष्टा करे जिते कम तेल खर्च करने जिते कम तेल यूज कर आम देह तो बहुत भल मुझे चेष्टा करे मोपाई जी संभव तो से कम तेल खर्च कर देखते मसला कर तेल भी टिके आदि ना एते नुआ साड़ी किनिलु पिंधिलुनी अरे कौन देह भल नहीं कि अरे ये नहीं अरे ये साइड टूरिंग कर तो चार्ज देह खराब इज नॉन रेगुलर कंप्लीट ए जो वो कहूची अरे ताको सीख एई पिलाटी केक नहीं के आसी थी ये ताको देख रे बाबा को बोले हम का बाबा का नहीं बाबा को बुझियो हां तो ठीक ठीक अरे बाबा का लिखो बाबा नहीं छुरीटा नहीं हैप्पी बर्थडे हम बड़ा ही काटे हां तोड़ाडू रेडी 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 टंगडा नगड़ा टंगडा नगड़ा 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 टंगडा नगड़ा टंगडा नगड़ा मामा खुआ सेटा दे मैं आगे मौसा ए हे वाला सेक्सी दे ना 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 आओ लोग ना ना लगा ना छुरी दिसी छुरी दिया छुरी चल रही है एटा धुरे तो मैं मुझे आती है मंदिर रखल जाओ रागुडो टिके देखा दी जाती अरे अपन मोर रख दे भाई ये रखले खाइबो ये कोन केउ लागे रोजगार कथा भाई कोन करिया तो अंकल को दे बोलो भाई जाको केकटा टेस्टी है हां लागो टेस्टी भाई ये जाब यो मस्त एक सो टेस्टी हां दीपू आनी हां ना अंकल को आउट के दे नहीं नहीं अंकल को आउट के दे कल को खा अरे टेस्टी है तो ता मुहर टिके लगा बड़े सब तू टिके खा के बेओ सेटा सेल्फी रेट ना वीडियो करियो दिगो मोरो पला दिको रे दौड़ी वाला पिलाटा रे मुंह दिखाओ मोरो पे दिको रे भल से देखो मामा के मामा के बरफ होई गला दिको रे गैलरी बड़ो ए जे पाखो अबे एबड़ा किछ होनी खाई जाए ने टिके दिया हे खाई मुझे दिखा तू को हबनी हाँ नहीं नहीं कोई
ତୁ କଣ ନମସ୍କାର କଲୁ ନା କଣ? ମାଇକି ମାରିଦେଇଛି ଆଇକି ମୋ କାମ ତରକାରୀ ଆଜି କଲି ତ ଦିନରେ ପୋଟଳ ତରକାରୀ ଟିକେ ଅଛି ତ ନାଇଁ ମଟର ତରକାରୀ ଅଛି ତାକୁ ନା ସିଏ ଖାଲି ସବୁ ତୋର ଆଜି ଜନ୍ମଦିନ, ତୁ ଆଜି ଜନ୍ମ ହେଲୁ? ଆରେ ମୁଁ କାହାକୁ କହିନଥିଲି ସିକ୍ରେଟ୍ ରଖିଥିଲି। ମୁଁ କହିଲି ମୁଁ ଜନ୍ମଦିନ ଆଉ କ'ଣ କରୁଛି, ଚୁପଚାପ ରହିଥିଲି। ମୋ ପୁଅ ତାକୁ ଟିକେ ଦେଖେଇଦେଲି। ଶିବ ତିସରା ସିଏ କହିଛି ମୁଁ ଜାଣିନି ରାତି 10ଟାରେ ମୋ ପାଇଁ ସରପ୍ରାଇଜ୍ କେକ୍ ନେଇକି ଆସିଛି ଗୋଟେ। ତ ମୁଁ ଦେଖି ପୁରା ଖୁସି ହେଇଗଲି। ମୁଁ ଯାହା ହଉ ମୁଁ ଜାଣିନଥିଲି ସେ କେକ୍ ଆଣିବ ବୋଲି ଆକ୍ଚୁଆଲି। ତ ମୁଁ ତାକୁ କହିକି ତୁ ଆସେ ସେଇଠି ପହଞ୍ଚେଟ ଅଛି କହୁଛି ମୁଁ ଜାଣିନଥିଲି ସେ ଆସିବ ବୋଲି କେକ୍ ଧରିକି। ମୋତେ କହିଲା କି ତୋର ଆଜି ବାର୍ଥଡେ ଅଛି ତୁ କେକ୍ କାଟୁଛୁ। ମୁଁ କହିଲି ନା କେକ୍ କାଟୁନି, ତୁ ଆସେ ଚୁପଚାପ ଆସେ, ପିଠା କରିଛି ଖାଇକି ଯିବୁ। ସାଡ଼ୁ କେକ୍ ଫେକ୍ ଧରିକି ଆସିଛି। ଆସି ତ ଏଠି ମାଉସୀ ମଶା ସବୁ ଥିଲେ, କିଛି ନାହିଁ ଖାଲି କେକ୍ କାଟିକି ଦେଇଛି। ଏବେ ରାତି 10ଟାରେ ଏବେ ଜୋମାଟୋରୁ ଅର୍ଡ଼ର କରିଛି ରୋଲ୍, ତୁ ସେଉ ଖାଇଦେବୁ ହେଲା, ବାର୍ଥଡେ ହେଇଗଲା ଆଉ। ହଉ ସମସ୍ତଙ୍କ ଜନ୍ମଦିନ ତୁ କେକ୍ ନେଇକି ଆସିବୁ, ବୁଝିଲୁ? ସମସ୍ତଙ୍କ ଜନ୍ମଦିନ କଥା କହିଲାଠୁ ସେ ପୁରା ଡରିଗଲାଣି। ସମସ୍ତଙ୍କ ଜନ୍ମଦିନ ସେ କେମିତି କେକ୍ ନେଇକି ଆସିବ। କେକ୍ଟା ମୁଁ ଭଲସେ ଖାଇନଥିଲି। ପାଇନାପଲ୍ କେକ୍, ଏଇଟା ପାଇନାପଲ୍ ଅଛି। ମୋ ବାର୍ଥଡେ ମାନେ ମୁଁ କେକ୍ରୁ ସବୁ ଭଲ ଭଲ ଜିନିଷ ବାଛିକି ଖାଇବା କଥା ନା। ଏ ପିଲାଟା କେକ୍ ଆଣିଥିଲା ତାକୁ ଟିକେ ଦିଏ। ଚକଲେଟ୍ ତୁ ନେ ଚକଲେଟ୍ ପକେଇଦେଲା। ଦେଖନ୍ତୁ ଇଏ ହେଉଛି ଆମ କ୍ୟାମେରାମ୍ୟାନ୍ ମୋର, ବଢ଼ିଆ ସେ ଫଟୋ ଉଠାଏ ଆମ କ୍ୟାମେରାମ୍ୟାନ୍। ନାଇଁ ଫଟୋ ତ ବହୁତ ବଢ଼ିଆ ଉଠାଉଛି ଆଉ କ୍ୟାମେରାମ୍ୟାନ୍ ଯାହା ଆଉ ଫଟୋ ଭିଡ଼ିଓ ମୋର ବହୁତ ବଢ଼ିଆ କରୁଛି। ମୋ ପୁଅ ଖାଲି ଖୁସିରେ କେମିତି ନାଚୁଛି ଦେଖନ୍ତୁ। ଡୁଡୁଲ ଆସିଲା ଡୁଡୁଲ ଯାଉଛି ଟିକେ କେକ୍ ଦେଇ ଆସିବା। ଏଇପଟେ ଯୋଉଟାକ SBI କଲୋନୀଟା ଆପାର୍ଟମେଣ୍ଟଟା ଯୋଉଟା ସେଟା ଆମର ଏଜିର ଓଲ୍ଡ ବିଲ୍ଡିଂ ସେଟା ଗୋଟେ ଷ୍ଟୋରି ହବ ନା ଏପଟେ ଆସୁନରେ ଝାପସା ଆଜି ମୋ ଜନ୍ମଦିନ ଥିଲା। ମୁଁ ଜାଣିନଥିଲି ଏତେ ସାରା ଆରେଞ୍ଜ କରିଥିଲା ମୋ ପୁତୁରା, ମୋ ଭଉଣୀର ପୁଅ ସିଏ। ତ ମୋତେ ସେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତ ମୁଁ ଜାଣିନଥିଲି, ମୁଁ ତାକୁ ଡାକିଥିଲି। ମୁଁ କହିଲି ଆସେ, ଏମିତି ନର୍ମାଲି ଡାକିଥିଲି ତାକୁ। କହିଲି ଆସେ ବୁଲିକି ଯିବୁ, ପିଠା ହେଉଛି ଖାଇକି ଯିବୁ। ମୁଁ ଜାଣିନି ସିଏ ସରପ୍ରାଇଜ୍ କେକ୍ ଗୋଟେ ମୋ ପାଇଁ ନେଇ ଆସିଛି। କେକ୍ ଆଣିଲା, ତାପରେ କେକ୍ କଟା ହେଲା। ଆପଣମାନେ ଦେଖୁଥିବେ ଅର୍ଡ଼ର ବି ହେଲା, ରୋଲ୍ ବି ଅର୍ଡ଼ର ହେଲା। ତ ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜ ହେଲା। ମୋର କିଛି ବି ଜାଣିନଥିଲି ଏଗୁଡ଼ା ସବୁ କରିବାର ଥିଲା ବୋଲି। ନହେଲେ ମୁଁ କ'ଣ ବି ପ୍ରିପେୟାର ଟିକେ ହେଇଥାନ୍ତି, କ'ଣ ବି ଟିକେ ଘରେ ବନେଇଥାନ୍ତି। ନା ଆଉ କ'ଣ ବାର୍ଥଡେ, ଏମିତି ମନ ବି ଭଲ ନାହିଁ ଟିକେ, ସେଥିପାଇଁ ଆଉ କିଛି ଆରେଞ୍ଜ କରିନଥିଲି। ଯାହା ହଉ ଭଗବାନଙ୍କ ଯୋଗ, କ'ଣ କେମିତି ବି ସବୁ ମୋର ହେଇଗଲା। ଏବେ ଆସି ରାତି 12:30 ହେଇଗଲାଣି, ନିଦ ବି ବହୁତ ଜୋର ଆସିଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ବାର୍ଥଡେରେ ଯେଉଁ କେକ୍ କଟା ହେଉଥିଲା ସବୁଠୁ ବେଶୀ ଖୁସି ଥିଲା ମୋ ପୁଅ। ସିଏ କ'ଣ କରିବ ନିଜେ ଜାଣିପାରୁନଥାଏ, କେତେ ନାଚୁଥାଏ, କେତେ ଗୀତ ବୋଲୁଥାଏ। ସିଏ ବହୁତ ଖୁସି ଥିଲା ମୋ ପୁଅ। ମୋତେ ତାକୁ ଦେଖିକି ବହୁତ ଖୁସି ଲାଗିଲା।